ବହୁଦିନ ତଳର କଥା। ସେତେବେଳେ ମୁଁ ଉତ୍କଳ ୟୁନିଭର୍ସିଟିରେ MA କରୁଥାଏ। ମୁଁ ଫାଷ୍ଟ ଲେଡ଼ିଜ୍ ହଷ୍ଟେଲରେ ରହୁଥାଏ। ଆଉ ମୋର ମନେ ଅଛି ମୋ ରୁମ୍ ନମ୍ବର ବୋଧହୁଏ ରୁମ୍ ନମ୍ବର 29 ଥିଲା। ସେଇଟା ଫାଷ୍ଟ ଫ୍ଲୋରରେ ହିଁ ଥିଲା। ଆଉ ଆମେ ସେ ରୁମ୍ରେ 2 ଜଣ ରହୁଥିଲୁ। ମୋ ରୁମ୍ମେଟ୍ ମୋର ଗୋଟେ ସିନିୟର ଥିଲେ, ଆଉ ସେ LLM କରୁଥିଲେ। ମୁଁ ଇକୋନୋମିକ୍ସରେ MA କରୁଥିଲି। ମୁଁ MA ପ୍ରିପାରେସନ୍ ସମୟରେ କମ୍ପିଟିଟିଭ୍ ପରୀକ୍ଷା ବି ଦେଉଥିଲି। ସେଥିପାଇଁ ଜୋରସୋରରେ ପ୍ରିପାରେସନ୍ କରୁଥିଲି। ଆଉ ରାତି 2ଟା 3ଟା ପର୍ଯ୍ୟନ୍ତ ପାଠ ପଢ଼ୁଥିଲି। ଗୋଟେ ଦିନର ଘଟଣା, ମୁଁ ରୁମ୍ରେ ଏକା ଥିଲି। ମୋ ରୁମ୍ମେଟ୍ ତାଙ୍କ ଗାଁକୁ ଯାଇଥିଲେ। ଆଉ ମୁଁ ସବୁଦିନ ଭଳିଆ ଏମିତି ପଢ଼ିବାକୁ ବସିଗଲି। ଆଉ ମୁଁ ପଢ଼ା ସରିଲା ବେଳକୁ ପ୍ରାୟ 2ଟା 3ଟା ହେଇଯାଏ। ସେଦିନ ବି ସେମିତି ହେଲା। ମୁଁ ଯେତେବେଳେ ପଢ଼ି ସାରି ଶୋଇବାକୁ ଯାଏ, ସେହି ସମୟରେ ପାଖ ରୁମ୍ର ପିଲାମାନେ ପାହାନ୍ତା ପଢ଼ିବାକୁ ଉଠନ୍ତି। ଆଉ ଆମ ରୁମ୍ର ବାହାରେ ଗୋଟେ ଲମ୍ବା କରିଡର ଥାଏ। ସେଇ କରିଡରର ଲାଷ୍ଟକୁ ଟଏଲେଟ୍ ଥାଏ। ଆଉ ସେଇ କରିଡର ମଝିରେ ଗୋଟେ ସ୍ପେସ୍ ଥାଏ, ସେଇଠି ହିଟର ଲାଗିଥାଏ। ମୋ ରୁମ୍ରେ 2ଟି ଝରକା ଥାଏ। ଗୋଟେ ତ ହଷ୍ଟେଲର ପଛପଟକୁ ଥାଏ, ଆଉ ଗୋଟେ ଝରକା ଏଇ ହଷ୍ଟେଲର ଆଗପଟ କରିଡରକୁ ଥାଏ। କରିଡର ପାଖ ଥିବା ଝରକାରେ ତଳ ଭାଗଟା କାଠ ଥାଏ, ଆଉ ଉପର ଅଂଶ ତାର କାଚ ଥାଏ। ତ ମୋ ବେଡ଼୍ରେ ଶୋଇ ରହିଲେ ସେଇ ଝରକା ପଟରେ ବାହାର ପଟେ କ'ଣ କିଏ ଠିଆ ହେଇଛି, କ'ଣ କରୁଛି, ସବୁ ମୁଁ ଦେଖିପାରେ। ମୁଁ ସବୁଦିନ ପରି ସେଦିନ ପାଠ ପଢ଼ା ସାରି ଟଏଲେଟ୍ ଗଲି, ଆଉ ଶୋଇବାକୁ ବାହାରି ପଡ଼ିଲି। ଦେଖିଲି କେହି କାହିଁ ଉଠି ନାହାନ୍ତି। ମୁଁ ଭାବିଲି ଆଜି ପାହାନ୍ତା ବୋଧେ ଉଠିବାର ସମସ୍ତଙ୍କର ଡେରି ହେଇଯାଇଛି। ମୁଁ ମୋ ବେଡ଼୍କୁ ଆସିଲି। ଆଉ ଟିକେ ଲେଟ୍ ନାଇଟ୍ ଆପଣ ଜାଣିଛନ୍ତି, ପଢ଼ିଲା ପରେ ବେଡ଼୍ରେ ପଡ଼ିଲେ ସାଙ୍ଗେ ସାଙ୍ଗେ ନିଦ ହୁଏନି। ମୁଁ ଏମିତି ଟିକେ ଆଖି ବୁଜି ପ୍ରାୟ 15ରୁ 20 ମିନିଟ୍ ଆଖି ବୁଜି ଏମିତି ଶୋଇଛି। ଜମା ବି ମୋ ଆଖିକୁ ନିଦ ଆସିନି। ମୋତେ ଶୁଣାଗଲା ଗୋଟେ ପାଉଁଜିର ସ୍ୱର। ଆଗ ତ ସେ ପାଉଁଜିର ସ୍ୱର ବହୁତ କ୍ଷୀଣ ଥିଲା। ଧୀରେ ଧୀରେ ତାହା ବଢ଼ିବାକୁ ଲାଗିଲା। ଆଉ ଯେମିତି ଲାଗିଲା ସେଇ ସାଉଣ୍ଡଟି ମୋ ନିକଟତର ହେଉଛି। ଯେମିତି ଲାଗିଲା ମୋ ପାଖ ଦେଇ କିଏ ପାଉଁଜି ପିନ୍ଧି ଚାଲୁଛି। ମୋ ରୁମ୍ ଆଗରେ ସଡନ୍ଲି ପାଉଁଜିର ସ୍ୱର ବନ୍ଦ ହେଲା ଭଳି ଲାଗିଲା। ମୋ ରୁମ୍ଟା କେମିତି ଗୋଟେ ଝୁଣା ଆଳତିର ଗନ୍ଧରେ ଭରିଗଲା। ମୋ ରୁମ୍ର ଲାଇଟ୍ ବନ୍ଦ ଥିଲା, କିନ୍ତୁ ଆମ କରିଡରର ଲାଇଟ୍ ଜଳୁଥିଲା। ମୁଁ ତ ଶୋଇ ନଥିଲି, ଜଷ୍ଟ ବେଡ଼୍ରେ ପଡ଼ି ରହିଥିଲି। ସଡନ୍ଲି ମୋର ଆଖି ଖୋଲିଗଲା, ଆଉ ସେ କାଚ ଝରକାରେ ମୋ ନଜର ପଡ଼ିଲା। ମୁଁ ଦେଖିଲି ଝରକା ସେପଟୁ ମୋତେ କିଏ ଅନେଇ ରହିଛି। ଝରକାର ତଳ ଭାଗ କାଠ ଥିଲା, ତେଣୁକରି ମୁଁ ତଳ ଅଂଶ ତ ଦେଖିପାରୁନଥିଲି। ଉପର କାଚ ଅଂଶରେ ଯାହା ଦେଖିଲି, ଜଣେ କିଏ ସ୍ତ୍ରୀ ଲୋକ ମୋତେ ଅନେଇଛି। ସ୍ତ୍ରୀ ଲୋକର ଉପର ଭାଗ ମୁଁ ଦେଖିପାରୁଥିଲି, ଅଣ୍ଟାରୁ ମୁଣ୍ଡ ଯାଏ। ଆଉ ମୁହଁଟା ତ ମୋତେ ପୁରା ସ୍ପଷ୍ଟ ଦେଖାଯାଉଥିଲା। ଗୋଲ ମୁହଁ ଥିଲା, ଆଉ ମୁଣ୍ଡର ମଝି ଅଂଶରେ ଗୋଟେ ବଡ଼ ସିନ୍ଦୁରର ଗୋଲ ଟୀକା ଥିଲା। ମୁହଁଟି ଦେଖିବାକୁ ଭାରି ସୁନ୍ଦର ଲାଗୁଥିଲା। ଆଉ ସେଇ ସ୍ତ୍ରୀ ଲୋକ ନାଲି ରଙ୍ଗର ଶାଢ଼ୀ ପିନ୍ଧିଥିଲା, ଆଉ ମୁଣ୍ଡରେ ବି ଓଢ଼ଣୀ ଘୋଡ଼େଇଥିଲା। ମୁଁ କିଛି ବୁଝିପାରିଲିନି। ଇଏ କିଏ? ମୋତେ କାହିଁ ଚାହିଁଛି? ସଡନ୍ ମୋର ଇଚ୍ଛା ହେଲା ବାହାରକୁ ଯାଇ ଦେଖିବା ପାଇଁ। ମୁଁ ବେଡ଼୍ରୁ ଉଠିବାକୁ ଚେଷ୍ଟା କଲି, ହେଲେ ଏ କ'ଣ? ମୁଁ ଯେ ବେଡ଼୍ରୁ ଜମା ହଲି ପାରୁନି। ମୋର ଗୋଡ଼ ହାତକୁ କିଏ ଯେମିତି ବାନ୍ଧି ରଖିଛି। ପାରୁ ପର୍ଯ୍ୟନ୍ତ ମୁଁ ଚେଷ୍ଟା କଲି, କିନ୍ତୁ ମୁଁ ହଲି ପାରିଲି ନାହିଁ। ବେଡ଼୍ ଉପରେ ମୋର ଶରୀର ଅବଶ ହୋଇ ପଡ଼ିଥିଲା, କିନ୍ତୁ ମନ ମୋର ସବୁ ବୁଝୁଥିଲା ଆଉ ଜାଣୁଥିଲା। ମୁଁ ଟିକେ ଭୟ ପାଇଗଲି। ମୋ ସାଙ୍ଗରେ କ'ଣ ଘଟୁଛି ମୁଁ ବୁଝିପାରୁନଥିଲି। ଡରରେ ମୁଁ ଆଖି ବୁଜିଦେଲି। କିଛି କ୍ଷଣ ପରେ ଲକ୍ଷ୍ୟ କଲି ମୋର ହାତ ଗୋଡ଼ ସବୁ ଖୋଲି ଯାଉଛି ଆଉ ମୁଭମେଣ୍ଟ କରୁଛି। ମୁଁ ଝଟ୍କିରି ଉଠି ବସିଲି, ଆଉ ଝରକା ଆଡ଼େ ଅନେଇଲି। ଝରକା ପାଖରେ କେହି ନଥିଲେ। ମୋ ସମ୍ପୂର୍ଣ୍ଣ ଦେହ ଝାଳରେ ଓଦା ହେଇଯାଇଥିଲା। ମୁଁ କିଛି ବୁଝିପାରୁନଥିଲି, ହେଲେ ମୁଁ ବି ସାହସୀ ଥିଲି। ତେଣୁ ଶୀଘ୍ର ଉଠିଯାଇ ମୁଁ ମୋ ରୁମ୍ର କବାଟ ଖୋଲିଦେଲି, ଆଉ ବାହାରକୁ ଚାହିଁ ଦେଖିଲି କାଳେ କିଏ ଠିଆ ହେଇଥିବ। କେହି ତ ନଥିଲେ। ମୋତେ ଟିକେ ଡର ଲାଗିଲା। ତଥାପି ମୁଁ ସାହସ ସଞ୍ଚୟ କରି ରୁମ୍ ବାହାରକୁ ଯାଇ କରିଡର ସାରା ଦେଖିଲି, କେହି ବି ନଥିଲେ। ମୁଁ ହନୁମାନଙ୍କ ନାମ ଜପ କରି କରି ବାଥରୁମ୍ ଗଲି। ବାଥରୁମ୍ କାମ ସାରି ଫେରିଲା ବେଳେ ଦେଖିଲି ପାଖ ରୁମ୍ର କବାଟ ଖୋଲୁଛି, ଆଉ ପାଖ ରୁମ୍ର ପିଲାମାନେ ପାହାନ୍ତା ପଢ଼ିବା ପାଇଁ ଉଠୁଛନ୍ତି। ସେମାନଙ୍କୁ ଦେଖି ମୋ ମନରେ ଟିକେ ସାହସ ଆସିଲା, ଆଉ ମୁଁ ସେମାନଙ୍କୁ ପଚାରିଲି, ତୁମକୁ କାହାର ପାଉଁଜିର ସ୍ୱର ଶୁଣା ଯାଉଥିଲା? ସେମାନେ ମୋତେ ଆଁ କରି ଅନାଇଲେ। କହିଲେ, ଆରେ ରାତି ଅଧରେ ପାଉଁଜିର ସ୍ୱର କୋଉଠୁ ଆସିବ? ତାପରେ ମୁଁ କହିଲି, ଆରେ କାହାର ମା' କିମ୍ବା କେହି ରିଲେଟିଭ୍ ଲେଡ଼ିଜ୍ ଆଜି ହଷ୍ଟେଲରେ ଗେଷ୍ଟ ଭାବରେ ଅଛନ୍ତି କି? କିଏ ପାଉଁଜି କାଳେ ପିନ୍ଧିଥିବ। ସେମାନେ ମୋ କଥାକୁ ଏତେ ଗୁରୁତ୍ୱ ନ ଦେଇ ଲାଇଟଲି କହିଲେ,
ଆରେ ତୁ ଯା ଶୋଇପଡ଼, କାଲି ସକାଳେ ଦେଖିବୁ କିଏ ଗେଷ୍ଟ ଆସିଥିଲେ କି ନ ଆସିଥିଲେ। ମୁଁ ଚୁପଚାପ ସେମାନଙ୍କ ପାଖରୁ ଚାଲି ଆସିଲି ଆଉ ମୋ ରୁମ୍ ଭିତରେ ପଶି କବାଟ ଲକ୍ କଲି। ହେଲେ ଲାଇଟ୍ ଅଫ୍ କଲି ନାହିଁ। ଲାଇଟ୍ ଅନ୍ କରି ମୁଁ ରାତି ସାରା ମୋ ବେଡ଼୍ରେ ଖାଲି ଛଟପଟ ହେଲି। ନିଦ ତ ଆସିଲାନି। ପୁରା ଖାଲି ଭାବି ଚାଲିଲି କିଏ ଥିଲା, କ'ଣ ପାଇଁ ମୋତେ ଚାହିଁଥିଲା, ଇତ୍ୟାଦି ଇତ୍ୟାଦି। ସକାଳ ହେଲା କ୍ଷଣି ମୁଁ ଆଗ ମାଟ୍ରୁନ୍ ମାଉସୀର ରୁମ୍କୁ ଗଲି। ତାକୁ ସବୁ କଥା କହିଲି ଆଉ କହିଲି, କାଲି ରାତିରେ କାହାର କ'ଣ କେହି ଗେଷ୍ଟ ଆସିଥିଲେ କି ମାଉସୀ? ମୋ କଥା ଶୁଣି ମାଉସୀ କହିଲା, ନାଇଲୋ ମା, କାଲି ତ କାହାର ଗେଷ୍ଟ ଆସିନାହାନ୍ତି। ଆଉ ଗେଷ୍ଟ ଆସିଲେ ତୋ ରୁମ୍ ଆଗରେ କ'ଣ ଓଢ଼ଣୀ ପକେଇ ତୋତେ ଦେଖା ଦିଅନ୍ତା? ମୁଁ ତାକୁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମାନେ? ସେ କହିଲେ, ଆଲୋ ମା, ସିଏ ହେଇଥିଲେ ମଙ୍ଗଳା ମା, ପାହାନ୍ତି ପହରେ ତୋତେ ଦେଖିବାକୁ ଆଇଥିଲେ। ତୁ ମଙ୍ଗଳବାର ପୂଜା କରୁନା, ତୋତେ ଦେଖିବା ପାଇଁ ମା ମଙ୍ଗଳା ଆସିଥିଲେ। ତୁ ଭାଗ୍ୟବାନ ଲୋ ମା, ତୋତେ ମା ଆଶୀଷ ଦେଇ ଯାଇଛନ୍ତି, ତୁ ଉନ୍ନତି କରିବୁ। ମୁଁ କିଛି ବୁଝିପାରୁନଥିଲି। ସତରେ ମା କ'ଣ ମୋତେ କୃପା କରି ଆସିଥିଲେ? ଆଉ ଯଦି ଆସିଥିଲେ ମୋତେ କିଛି କହିଲେ ନାହିଁ କାହିଁକି? ସେଦିନ ମୋର ହୃଦୟ ମାଟ୍ରୁନ୍ ମାଉସୀର କଥାକୁ ବିଶ୍ୱାସ କରିବାକୁ ଚାହୁଁଥିଲା, ହେଲେ ମୋର ମନ ସେଥିରେ ଲଜିକ୍ ଖୋଜୁଥିଲା। ସେ ଯାହା ହେଉ, ଦୈବାତ୍ ସେଦିନ ମଙ୍ଗଳବାର ଥିଲା। ମୁଁ ମୋର ନିତ୍ୟକର୍ମ ସାରି ଗାଧୁଆ ପାଧୁଆ କଲି ଆଉ ମାଙ୍କ ପୂଜାରେ ବସିଲି। କିଛି ସମୟ ପରେ ମୁଁ ଲକ୍ଷ୍ୟ କଲି ମୁଁ ମାଙ୍କ ଫଟୋରେ ଯେଉଁ ଓଢ଼ଣୀକୁ ଗୁଡ଼େଇଥିଲି, କାଲି ରାତିରେ ତ ସେ ସ୍ତ୍ରୀ ଲୋକ ସେମିତିଆ ଓଢ଼ଣୀ ପକେଇଥିଲା। ମୋ ଆଖିରୁ ସେଦିନ ଦୁଇଧାର ଲୁହ ଗଡ଼ି ଆସିଥିଲା ଆଉ ମୁଁ ମାଙ୍କୁ ଅନେଇ ରହିଥିଲି। ଆଉ ଲାଗୁଥିଲା ମା ଯେପରି ସେ ଫଟୋରେ ମୋତେ ହସି ଆଶୀର୍ବାଦ କରୁଥିଲେ।